ଆଜି ବନେଇବା ଆମେ ବାହାଘର ଭୋଜିରେ ଖାଉଥିବା ଗୋଟେ ବଢ଼ିଆ ଷ୍ଟାର୍ଟର। ତ welcome to my channel, Spice of Life with Mansi। ତ ତା ପାଇଁ ମୁଁ ଗୋଟେ ପାତ୍ରରେ ନେଇ ନେଇଛି କିଛି ପାଣି। ତାକୁ ଟିକେ ଗରମ କରିଦେଲା ପରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଇଛି, ଗୋଟେ ଚାମଚ ଖଣ୍ଡେ। ତାପରେ ମୁଁ ତା ଦେହରେ ନେଇଛି 500 ଗ୍ରାମର ପନିର। 250 250 ଗ୍ରାମ କରିକି ଦୁଇଟା ପନିର ମୁଁ ପକାଇ ଦେଇଛି। କିଛି ସମୟ ଫୁଟେଇ ନେବେ, ଯେମିତି ପନିରଟା ଟିକେ ନରମ ହେଇଯିବ, ଲୁଣ ଟିକେ ତା ଦେହରେ ପଶିଯିବ। ତ ଫୁଟିଗଲା ପରେ ପନିରକୁ ଆସ୍ତେ ସେ ତା ଦେହରେ କାଢ଼ି ନେବେ, ନହେଲେ ଭାଙ୍ଗିଯିବ। ଧୀରେ ସେ ଦେଖିକି ଦୁଇଟା ଯାକ ପନିର କାଢ଼ି ନେବେ। ତାପରେ ତାକୁ ଆମେ ଷ୍ଟିକ୍ସ ସାଇଜ୍ର କାଟି ନେବା, କାରଣ ଆମେ ବନେଇବା ଆଜି ପନିର ଷ୍ଟିକ୍ସ। ବାହାଘର ଭୋଜିରେ ଖାଆନ୍ତି ନା, ତ ସେଇ ସାଇଜ୍ର ଟିକେ କାଟି ନେବା। ଏବେ ମାର୍କେଟରେ ମିଳେ ସ୍କିଓର ଷ୍ଟିକ୍ସ, ଏମିତି ନର୍ମାଲ୍ ମେଟାଲର ବି ମିଳେ। ମୁଁ କିନ୍ତୁ ଏଇଠି ନେଇନେଇଛି ବ୍ୟାମ୍ବୋର ଯେଉଁ ସ୍କିଓର ଷ୍ଟିକ୍ସ ଆସେ, ତାକୁ ନେଇନେଇଛି। ତାକୁ ଭଲ ଭାବରେ ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ପୁସ୍ କରିବା। ତା ଦେଖିକି କରିବେ, ନହେଲେ ସିଏ ଭାଙ୍ଗିକି ଏପଟ ସେପଟ ହେଇଯିବ। ତ ଧୀରେ ଧୀରେ ତାକୁ କରିବେ ଏ ମୁଣ୍ଡରୁ ସେ ମୁଣ୍ଡକୁ। ତାପରେ ଆପଣ ଧରିବା ପାଇଁ ଯେତିକି ଦରକାର ସେତିକି ରଖିକି ଭାଙ୍ଗି ପକାଇବେ। ପୁରାଟା ନଷ୍ଟ କରିବାର ନାହିଁ। ସେତିକି ଦରକାର ଆପଣ ଭାଙ୍ଗିଦେବେ। ତାପରେ ଆଉ ଗୋଟେ ପନିର ଷ୍ଟିକ୍ ପନିରକୁ ତା ଦେହରେ ପୁରେଇ ପକାଇବେ। ଏମିତି କରିକି ସବୁତକ ପନିର ଷ୍ଟିକ୍ସ ଆପଣ ରେଡ଼ି କରିନେବେ। ତ ଯେତିକି ପନିର ଥିଲା, ସେତିକି ଆମର ରେଡ଼ି ହେଇଗଲାଣି ଏବେ ଦେଖନ୍ତୁ। ତ ଏବେ ତା ପାଇଁ ଗୋଟେ ସ୍ଲରି ବେଟର୍ ବନେଇ ନେବା। ତ ଗୋଟେ ବାଉଲରେ ମୁଁ ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା, ଗୋଟେ ଟି ସ୍ପୁନ୍ ନେଇଛି ମୁଁ ଚାଟ୍ ପାଉଡ଼ର, ଗୋଟେ ଟି ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ଟି ସ୍ପୁନ୍ ଲୁଣ। ତାକୁ ଭଲ ଭାବରେ ଗୋଳିକି ପାଣି ଟିକେ ଦେଇକି ପୁରା ପତଳା ସ୍ଲରି ପେଷ୍ଟ ଗୋଟେ ବନେଇବା। ବେଶୀ ବହଳିଆ ନୁହଁ କି ପୁରା ପତଳା ବି ନୁହଁ। ଆଉ ତାକୁ ସାଇଡ଼୍ କରିଦେବା। ଏବେ ମୁଁ ବନେଇବି ବ୍ରେଡ଼୍ କ୍ରମ୍ସ। ବ୍ରେଡ଼୍ କ୍ରମ୍ସ ବନେଇବା ବହୁତ ସହଜ ଉପାୟ। ଘରେ ଯେଉଁ ପାଉଁରୁଟି ନେଇକି ଆସେ, ତାକୁ ଯେଉଁଗୁଡ଼ା ମୁଁ ସ୍ୟାଣ୍ଡୱିଚ୍ କଲି ବା କେଉଁଥିରେ ୟୁଜ୍ କଲି, ତା ସାଇଡ଼୍ ଗୁଡ଼ା କାଟିକି ରଖିଦିଏ। ମୁଁ ଫିଙ୍ଗି ନାହିଁ ତାକୁ। ତ ସେଇ ସାଇଡ଼୍ଟା କିଛି ଦିନ ଗଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିଦିଏ ଆଉ ହେଇଗଲା ମୋର ବ୍ରେଡ଼୍ କ୍ରମ୍ସ। ଆଉ ତା ଦେହରେ ମୁଁ ପକାଇ ଦେଇଛି ଏବେ କିଛିଟା ଚାଟ୍ ପାଉଡ଼ର ଆଉ କିଛିଟା ଲୁଣ। ତାକୁ ଭଲ ଭାବରେ ମିଶାଇକି ମୁଁ ଏବେ ତାକୁ ୟୁଜ୍ କରିନେବି। ଆଉ ଯାହା ବଳିଯିବ, ତାକୁ ଟିକେ ତାୱାରେ ଭାଜିକି ରଖିଦେବି, ତ ମୋର ରହିଯିବ ବ୍ରେଡ଼୍ କ୍ରମ୍ସ। ଏବେ ମୋର ସବୁ ଜିନିଷ ରେଡ଼ି ହେଇଗଲା। ଏବେ ସେ ପନିର ଷ୍ଟିକ୍ସ ଗୋଟା ଗୋଟାକୁ ସେ ଯେଉଁ ସ୍ଲରି ପେଷ୍ଟ ହେଇଥିଲା, ତା ଦେହରେ ବୁଡ଼େଇକି ଏବେ ମୁଁ ଗୋଟେ ହାତରେ ବୁଡ଼େଇବି ଆଉ ଗୋଟେ ହାତରେ ମୁଁ ବ୍ରେଡ଼୍ କ୍ରମ୍ସକୁ ତା ଦେହରେ କୋଟ୍ କରିଦେବି। ତାହେଲେ ଟିକେ ମେସି ହେବନି। ଗୋଟେ ହାତରେ କଲେ ଏପଟ ସେପଟ ହେଇକି ମେସି ହେଇଯାଏ। ତ ଏମିତି କରିକି ସବୁତକ କୋଟ୍ କରିନେବେ ଗୋଟେ ଗୋଟେ। ଆଗ ଆକ୍ଚୁଆଲି ସବୁତକ କୋଟ୍ କରିନେବେ, ତାପରେ ତାକୁ ଛାଣିବେ। ନହେଲେ ଆପଣ ଗୋଟେ ଗୋଟେ କରୁଥିବେ, ଗୋଟେ ଗୋଟେ ଛାଣୁଥିବେ, ତ ଭାରି ଅଡ଼ୁଆ ଲାଗିବ ଆପଣଙ୍କୁ। ତ ସବୁତକ ଗୋଟେ ଗୋଟେ ଏମିତି କୋଟ୍ କରିନେବେ। ତାପରେ ତେଲକୁ ଗରମ କରିଦେବେ। ମିଡ଼ିୟମ୍ ଜାରେ ଗରମ କରିବେ, ଜୋରେ ଗରମ କରିବେ ନାହିଁ ଟୋଟାଲ୍, ନହେଲେ ପୋଡ଼ିଯିବ ପୁରାପୁରି। ତ ଏବେ ମୁଁ ତାକୁ ଛାଣିବା ଆରମ୍ଭ କରିଦେଇଛି। ଛୋଟ କରେଇ ନେଇ ସେଥିପାଇଁ ତିନି ତିନିଟା ଛାଣୁଛି। ଆପଣ ଯଦି ବଡ଼ କରେଇ ନେବେ, ତାହେଲେ ତ ଏକାଥରେ ପାଞ୍ଚ ଛଅଟା ଛାଣି ହେଇଯିବ। ବେଶୀ ସମୟ ଛଣା ହେବନି। ଗୋଲ୍ଡେନ୍ ବ୍ରାଉନ୍ ବହୁତ ଜଲ୍ଦି ହେଇଯିବ। ସେତିକି ହେଲା ପର୍ଯ୍ୟନ୍ତ ଛାଣିବେ। ତାପରେ ତାକୁ ଟିସୁ ପେପରରେ କାଢ଼ି ନେବେ, ତେଲଟା ଟିକେ ଏକ୍ସଟ୍ରା ସୋକ୍ ହେବା ପାଇଁ। ସେମିତି କରିସାରିଲା ପରେ ସବୁତକ କରିନେବେ ଏଇଠି ବେଚ୍ ୱାଇଜ୍। ମୁଁ ଏବେ ଦେଖନ୍ତୁ କରିନେଇଛି। ଏବେ ମୁଁ ତାକୁ ଗ୍ରୀନ୍ ଚଟନୀ ସହିତ ସର୍ଭ କରିବି। ଆଉ ଟିକେ ନେଇନେଇଛି ମେୟୋ, ଆଉ ଟିକେ ନେଇଛି ରେଡ଼୍ ଚିଲି ସସ୍। ଆପଣ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। କିଏ କିଏ ଷ୍ଟାର୍ଟର କେବଳ ଖାଆନ୍ତି। ମୁଁ ବାହାଘରରେ କେବଳ ଷ୍ଟାର୍ଟର ଖାଏ, ମେନ୍ କୋର୍ସ ଖାଏନି। ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। Bye bye and please subscribe.